ଆପଣଙ୍କର ଛେଳି କ'ଣ ଡାଳ ପତ୍ର ଖାଇବା ଜାଗାରେ ଆପଣଙ୍କର କୁଟା ଖାଉଛି? ଆଜ୍ଞା ଆପଣଙ୍କର ଛେଳି ଡାଳ ପତ୍ର ଖାଇବା କୁଟା ଖାଉଛି? ଆଜ୍ଞା ଡାଳ ପତ୍ର ଆଉ କୁଟା କୁଣ୍ଡା ସବୁ ଆଜ୍ଞା ଖାଉଛି। ଆପଣଙ୍କର ୟୁନିକ୍ ଛେଳି ବଳଦ ମାନେ ଗାଈ ମାନେ ଆପଣଙ୍କର ମୁଁ ଜାଣିଥିଲି କୁଟା ଖାଆନ୍ତି, କିନ୍ତୁ ଆପଣଙ୍କର ଛେଳିଟି କୁଟା ଖାଉଛି ମୋତେ ଆଚମ୍ବିତ ଲାଗୁଛି। ଆଜ୍ଞା ବଳଦ ସାଙ୍ଗରେ ବି ଶୁଉଛି ଆଜ୍ଞା, ଆଉ ଗେହ୍ଲା ଧନ କଟିକ ମୋର ବହୁତ କଥା ମାନୁଛି ଆଜ୍ଞା। ଏଇ ଗୋଟିଏ ଛେଳି ଆପଣଙ୍କର କୁଟା ଖାଉଛି ନା ଆପଣଙ୍କର ଆହୁରି ବି ଅନ୍ୟ ଛେଳି? ଆଉ ଅଛି 8-10ଟା ଖଣ୍ଡେ ଆଜ୍ଞା, ସେ ବି କୁଟା ଖାଉଛନ୍ତି। ତାଙ୍କ ଦେଖା ଶିକାରେ ଆଜ୍ଞା ସେ ବି କୁଟା ଖାଉଛି। ଯାହା ଖୁସି ଲାଗିଲା ଆପଣଙ୍କର ଛେଳିଟି ଡାଳ ପତ୍ର ଛାଡ଼ି କୁଟା ଖାଇଲାଣି, ତାହେଲେ ଆପଣଙ୍କର ଡାଳ ପତ୍ର ଆଉ ଖାଉନାହିଁ। ଗୋଟେ ବଢ଼ିଆ ଗୋଟେ ୟୁନିକ୍ ଷ୍ଟାଇଲର ଛେଳି ଆପଣଙ୍କର ରଖିଛନ୍ତି, ବହୁତ ବଢ଼ିଆ। କେତେ ଖଣ୍ଡ ଏମିତି ରଖିଛନ୍ତି ଛେଳି? ଏ 8-10 ଖଣ୍ଡ ଆଉ ସବୁ କୁଟା ଖାଆନ୍ତି ଆଜ୍ଞା। ବହୁତ ବଢ଼ିଆ। ଆପଣଙ୍କର ଛେଳିଟି ମୁଁ ଦେଖିଲି କୁଟା ଖାଇବାରେ ବ୍ୟସ୍ତ ଆପଣଙ୍କୁ ପୁରା ଗେଲ ପସରରେ ବଢ଼େଇଛନ୍ତି ପ୍ରାୟ, ବହୁତ ସ୍ନେହ ମମତା। ଆପଣ ଏଇ ଛେଳିଟି ଏମିତି ଗୋଟିଏ ଖାସି ଅଛି ନା ଆହୁରି ଅଛି ଆଜ୍ଞା? ଆହୁରି 5ଟା ପାଞ୍ଚ ଖଣ୍ଡ ଖାସି ଅଛି, ସବୁ ଏଇ କୁଟା ଖାଇବାରେ ବ୍ୟସ୍ତ। ବହୁତ ବଢ଼ିଆ ଆପଣଙ୍କର ଛେଳିଟି କୁଟା ଖାଉଛି। ଗଲେ ବି ମୁଁ ଆସିଲା ମାନେ ଆଗେ ଟିକେ ହାତ ମାରି ମାନେ ଅତି ସ୍ନେହ ମମତା ବଢ଼ିଯାଇଛି ଛେଳି ପ୍ରତି ଆଉ। ବହୁତ ବଢ଼ିଆ ଆପଣଙ୍କ ସାଙ୍ଗରେ କଥା ହେବାରୁ ଆପଣଙ୍କର ଜାଣିପାରୁଛି ଆପଣଙ୍କର ଛେଳି ବି ଯଦି କୁଟା ଖାଇପାରୁଛି ତାହେଲେ କୌଣସି ଜିନିଷ ଅସମ୍ଭବ ନାହିଁ, ସବୁ ଜିନିଷ ସମ୍ଭବ। ବହୁତ ଧନ୍ୟବାଦ।